ସମୟ କାଢ଼ିକି ନିହାତି ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ଜରୁରୀ କଥା। ସୋରିଷ ତେଲ ସହିତ ଲୁଣ ମିଶାଇ ଛାତିରେ ଘଷିଲେ ଜମା ହୋଇଥିବା କଫ ବାହାରିଯାଏ। ଅଧିକ ଗରମ ଜିନିଷ ପିଇବା ଦ୍ୱାରା କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଏ। ଗୋଡ଼ର ଆଙ୍ଗୁଠିର ନଖରେ ସୋରିଷ ତେଲ ପକାଇଲେ ଆଖି କୁଣ୍ଡେଇ ହେବା, ଆଖି ଲାଲ ହେବା, ପୋଡ଼ା ହେବା ଦୂର ହୋଇଥାଏ। ଜୋରରେ ଜ୍ୱର ହୋଇଥିବା ସମୟରେ ଯଦି ହେଙ୍ଗୁର ସେବନ କରନ୍ତି, ଏଥିରୁ ଜଲ୍ଦି ଆରାମ ମିଳିଥାଏ। ଠିଆ ହୋଇ ପାଣି ପିଅନ୍ତୁ ନାହିଁ। ଏମିତି କଲେ ଆଣ୍ଠୁ ଗଣ୍ଠି ଶୀଘ୍ର କମଜୋର ହୋଇଯାଇଥାଏ ଓ ଆଣ୍ଠୁ ଗଣ୍ଠି ସମସ୍ୟା ଆରମ୍ଭ ହୋଇଥାଏ। ଯଦି ଆପଣ ସକାଳୁ ଚା ବା କଫି ବଦଳରେ ଗୋଟେ ସେଓ ଖାଆନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତୁଳସୀ ପତ୍ର ସେବନ କଲେ ମ୍ୟାଲେରିଆ ରୋଗ ହୋଇନଥାଏ। ତା ଛଡ଼ା ଆହୁରି ବହୁତ ମଧ୍ୟ ଏହାର ଫାଇଦା ଆପଣଙ୍କୁ ମିଳିଥାଏ। ସକାଳର ଜଳଖିଆ ଦିନ ଯାକର ସବୁଠୁ ମହତ୍ୱପୂର୍ଣ୍ଣ ଭୋଜନ। ସକାଳର ଜଳଖିଆ ଛାଡ଼ିଲେ ଆପଣଙ୍କ ଶରୀର ଏବଂ ଦିମାଗ କମଜୋର ହୋଇଯାଇଥାଏ। ମୁହଁରେ ନିଶ୍ୱାସ ନେଲେ ଆପଣଙ୍କ ଆୟୁଷ ହ୍ରାସ ପାଇଥାଏ। ସେଥିପାଇଁ ସବୁବେଳେ ନାକ ବାଟେ ନିଶ୍ୱାସ ନିଅନ୍ତୁ। 100 ଥର ହସିବା କୌଣସି ସାଇକେଲରେ 15 ମିନିଟ୍ ବ୍ୟାୟାମ କରିବା ସହିତ ସମାନ। ରାତ୍ରି ସମୟରେ ଅଧିକ ଭାତ ପେଟ ଭରି ଖାଆନ୍ତୁ ନାହିଁ, କାହିଁକି ନା ଭାତ ଶୀଘ୍ର ହଜମ ହୋଇନଥାଏ ଓ ଆପଣଙ୍କର ମୋଟାପା ଜଲ୍ଦି ଆସିଯାଇଥାଏ। ଯଦି ଆପଣଙ୍କ ମୁଣ୍ଡ ଯନ୍ତ୍ରଣା ହୋଇଥାଏ, ତେବେ ଆପଣ ଲେମ୍ବୁର ପତ୍ରକୁ ବାଟି ତାର ରସ ବାହାର କରି ତାକୁ ଶୁଙ୍ଘନ୍ତୁ। ଶୀଘ୍ର ଆରାମ ମିଳିଥାଏ। ମାଇଗ୍ରେନ୍ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ବିଦ୍ୟାର୍ଥୀମାନେ ପରୀକ୍ଷା ପୂର୍ବରୁ କଦଳୀ ଖାଇବା ଦରକାର। ଏଥିରୁ ଏନର୍ଜି ମିଳିଥାଏ ଏବଂ କଦଳୀରେ ଥିବା ହାଇ ପୋଟାସିୟମ ଦିମାଗକୁ ତେଜ ମଧ୍ୟ କରିଥାଏ। ଥଣ୍ଡା ସମୟରେ ଅଣ୍ଡା ନିହାତି ଖାଇବା ଦରକାର, କାହିଁକି ନା ଏଥିରେ ପ୍ରୋଟିନ୍ ଥାଏ, ଯାହାକି ଶରୀରରେ ହେଉଥିବା ପ୍ରୋଟିନ୍ର କମିକୁ ପୂରା କରିଥାଏ ଏବଂ ହାଡ଼ ମଜବୁତ ହୋଇଥାଏ।